ଅନ୍ତରୀକ୍ଷରୁ ଆମ ପୃଥିବୀ ଠିକ୍ ଏପରି ଦେଖାଯାଏ, ଯେଉଁଠି ଘେରି ରହିଛି ବିଶାଳ ସମୁଦ୍ର। ଆଉ ଏହି ସମୁଦ୍ର ମଝିରେ ରହିଛି ସାତୋଟି ମହାଦ୍ୱୀପ। ତେବେ ଏହି ସାତୋଟି ମହାଦେଶରୁ ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ, ଯାହାର ଏକ ଛୋଟ ଅଂଶ ହେଉଛି ଆମ ଭାରତ। ଭାରତର ଭୌଗୋଳିକ ସ୍ଥିତି ଏପରି ଅଟେ, ଯାହା ଆମ ପାଇଁ ଏକ ବରଦାନଠୁ ବି କମ୍ ନୁହେଁ। କାହିଁକିନା ଭାରତର ଉତ୍ତର ଭାଗରେ ସୁଉଚ୍ଚ ହିମାଳୟ ପର୍ବତ ରହିଛି, ଯାହା ଉତ୍ତର ମେରୁରୁ ଆସୁଥିବା ଅତି ପ୍ରବଳ ସାଇବେରିଆନ ଥଣ୍ଡାରୁ ଆମକୁ ରକ୍ଷା କରିଥାଏ। ଆଉ ଏହି ହିମାଳୟ ଯୋଗୁଁ ହିଁ ମନସୁନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଥାଏ। ଆଉ ହିମାଳୟରୁ ବାହାରିଥିବା ନଦୀମାନେ ଭାରତର ଶୁଖିଲା ଭୂମିର ଶୋଷ ମେଣ୍ଟାଇଥାନ୍ତି। କିନ୍ତୁ କୋଟି କୋଟି ବର୍ଷ ପୂର୍ବେ ଭାରତର ଭୌଗୋଳିକ ସ୍ଥିତି ଏପରି ନଥିଲା। ଅତୀତରେ ଭାରତ ଏସିଆ ମହାଦେଶର ଅଂଶ ହିଁ ନଥିଲା। ଆଜି ଯେଉଁଠି ଭାରତ ଅଛି, ଅତୀତରେ ସେଠାରେ ଏକ ବିଶାଳ ସମୁଦ୍ର ଥିଲା, ଯାହାକୁ ଟେଥିସ୍ ଓସେନ ବୋଲି କୁହାଯାଉଥିଲା। କୋଟି କୋଟି ବର୍ଷ ପୂର୍ବେ ଆମ ଭାରତ ସମୁଦ୍ରରେ ଭାସୁଥିବା ଏକ ଦ୍ୱୀପ ଥିଲା, ଯାହା ଏସିଆ ମହାଦେଶ ଆଡ଼କୁ ମାଡ଼ି ମାଡ଼ି ଚାଲିଥିଲା। ଆମ ଭାରତ ଜନ୍ମର କାହାଣୀ ସତରେ ବହୁତ ଅଦ୍ଭୁତ ଅଟେ। ତେବେ କିପରି ଆମ ଭାରତର ଭୂମି ହଜାର ହଜାର କିଲୋମିଟର ଧରି ଗତି କରୁଥିଲା? ପୃଥିବୀର ସେହି କୋଉ ଶକ୍ତି ଯାହା ଭାରତକୁ ଜନ୍ମ ଦେଲା? ଆସନ୍ତୁ ଜାଣିବା ଆଜିର ଏହି ନୂଆ ଏପିସୋଡରେ। ତ ନମସ୍କାର ଫ୍ରେଣ୍ଡସ୍, ନୂଆ ତଥ୍ୟରେ ଆପଣଙ୍କୁ ସ୍ୱାଗତ। ଭାରତର ଜନ୍ମର କାହାଣୀ ଆଜିଠୁ ପ୍ରାୟ 30 କୋଟି ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଏବେ ଭାରତରେ ଯେଉଁ ସାତୋଟି ମହାଦେଶ ଅଛନ୍ତି, 30 କୋଟି ବର୍ଷ ପୂର୍ବେ ଏମାନେ ସଂଯୋଗ ହୋଇ ଏକ ବିଶାଳ ସ୍ଥଳଭାଗ ଥିଲେ, ଯାହାକୁ ପାଞ୍ଜିଆ ବୋଲି କୁହାଯାଏ। ଏହି ସମୟରେ ମଣିଷର ଉତ୍ପତ୍ତି ହୋଇନଥିଲା। ବିଶାଳକାୟ ଡାଇନୋସର ମାନେ ଏଠାରେ ରାଜ କରୁଥିଲେ। ପାଞ୍ଜିଆ ମହାଦ୍ୱୀପ ଏତେ ବଡ଼ ଥିଲା ଯେ ଏହାର ମଧ୍ୟଭାଗର ଜମି ସମୁଦ୍ର ଠାରୁ ହଜାର ହଜାର କିଲୋମିଟର ଦୂରରେ ରହିଥିଲା, ଯୋଉଥିପାଇଁ ଏହି ମଝି ଅଞ୍ଚଳ ପୁରା ଶୁଖିଲା ଆଉ ମରୁଡ଼ି ଥିଲା। ଶୁଖି ଶୁଖି ଏତେ ଶୁଖିଗଲା ଯେ ତାହା ମଝିରୁ ଫାଟିବାକୁ ଲାଗିଲା ଆଉ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟେ ହେଉଛି ଲୌରେସିଆ ଆଉ ଗୋଟେ ହେଉଛି ଗଣ୍ଡୱାନା। ଆଉ ଆମ ଭାରତ ଏହି ଗଣ୍ଡୱାନା ମହାଦ୍ୱୀପର ହିଁ ଅଂଶ ଅଟେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସେତେବେଳେ ତ ମନୁଷ୍ୟମାନଙ୍କର ଉତ୍ପତ୍ତି ହୋଇନଥିଲା, ତେବେ ଏତେ ସବୁ କଥା ବୈଜ୍ଞାନିକମାନେ ଜାଣିଲେ କେମିତି? ତେବେ ବୈଜ୍ଞାନିକ ଆଲଫ୍ରେଡ ୱେଗନର ନୋଟିସ୍ କଲେ ଯେ ଦକ୍ଷିଣ ଆମେରିକାର ପୂର୍ବ ଭାଗ ଆଉ ଆଫ୍ରିକାର ପଶ୍ଚିମ ଭାଗ ପରସ୍ପର ସଠିକ ଭାବରେ ଜଏଣ୍ଟ ହୋଇଯାଉଛନ୍ତି, ସତେ ଯେମିତି ଏହି ଭୂଖଣ୍ଡ ଦୁଇଟି ଗୋଟିଏ ପହେଲିର ଦୁଇ ଖଣ୍ଡ ଟୁକୁଡ଼ା ଅଟନ୍ତି। ମେଡାଗାସ୍କର ଆଉ ଆମ ଭାରତ ଏହି ପହେଲିକୁ ସମ୍ପୂର୍ଣ୍ଣ କରୁଛନ୍ତି। ଏପରି ଅନେକ ଦେଶ ମହାଦେଶ ଗୁଡ଼ିକର ସମୁଦ୍ର ତଟ ଅନ୍ୟ ଦେଶ ମହାଦେଶ ସମୁଦ୍ର ତଟ ସହ ଏକଦମ ଖାପ ଖୁଆଇ ଯାଉଛନ୍ତି। ଖାଲି ଏତିକି ନୁହେଁ, ସମୁଦ୍ରର ଏପଟ ଭାଗରେ ଯେଉଁ ଜୀବାଶ୍ମ ଦେଖିବାକୁ ମିଳୁଛି, ସମୁଦ୍ରର ସେପଟ ଭାଗରେ ମଧ୍ୟ ଏକ୍ଜାକ୍ଟ ସେହି ଜୀବାଶ୍ମ ଦେଖିବାକୁ ମିଳୁଛି, ଯାହା ଦର୍ଶାଉଛି ଏମାନେ ପରସ୍ପର ଅତୀତରେ